ଏଇଟା ରାସ୍ତା ନା ମରଣ ଜନ୍ତା, ଯିବା କଥା ତ ଦୂରର, ଭାବିବା ବେଳକୁ ଲାଗୁଛି ଡର, ଏଥିରେ କିଏ ଯିବ? ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ମାଟିଆଗଡ଼ ଗ୍ରାମ ପଞ୍ଚାୟତର ସିଙ୍ଗାପୁର ଗାଁ। ଗ୍ରାମକୁ ଯିବାକୁ ନା ଭଲ ରାସ୍ତା ଅଛି, ନା ଭଲ ପକ୍କା ରାସ୍ତା ନିର୍ମାଣ ହେଉଛି, ଯାହାକୁ ନେଇ ତାତିଳେଣି ସିଙ୍ଗାପୁର ଗ୍ରାମବାସୀ। ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରି ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାଫଳରେ ଆଗାମୀ ନିର୍ବାଚନ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଆମ ରାସ୍ତା ବହୁତ ଖରାପ ଅଛି, ଏ ରାସ୍ତାରେ ଗୋଟେ ଗାଡ଼ି ଆସିଲେ ଆଉ ଗୋଟେ ଗାଡ଼ି ଯିବା ପାଇଁ ଅସୁବିଧା ହେଉଛି। ଆମର ଏଇ ଯେ ଆଶ୍ରମ ହୋଇଛି, ଆଶ୍ରମରେ 500 ପିଲା ରହୁଛନ୍ତି, ସେ ପିଲାମାନେ ବି ଯିବା ଆସିବା କାଦୁଆରେ ପଡ଼ି ବହି ଖାତା ପଡ଼ି ବହୁତ ଅସୁବିଧା ହେଉଛି। ଆଉ ଆମେ ବହୁତ ଇଏ ମାନେ ବିଡ଼ିଓ କଲେକ୍ଟର ପାଣ୍ଡିଆନ ସମସ୍ତଙ୍କୁ ଅନୁରୋଧ ଜଣାଇଛୁ, କିନ୍ତୁ କେହି ଏପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ଭୋଟ ଦେବ, ଭୋଟ ହେବ ଦେବ, ରାସ୍ତା ହେବ ତ ଭୋଟ ଦେବା, ନହେଲେ ଭୋଟ ଦେବା ନାହିଁ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଗାଁକୁ ପକ୍କା ସଡ଼କ ଯୋଜନାରେ ସାମିଲ ହୋଇପାରୁନାହିଁ। ଗୋଟେ ପଟେ ସରକାର ବିକାଶ କଥା କହୁଥିବାବେଳେ ଆଜି ବି ରାସ୍ତା ସମସ୍ୟା ଯୁଝି ହେଉଛନ୍ତି ଗାଁ ଲୋକେ। ଗ୍ରାମର 900 ଉର୍ଦ୍ଧ ଲୋକସଂଖ୍ୟା ଥିବାବେଳେ 700 ପାଖାପାଖି ଭୋଟର ରହିଛନ୍ତି, ତଥାପି ଆଜି ପର୍ଯ୍ୟନ୍ତ ଗାଁକୁ ଖଣ୍ଡେ ପକ୍କା ରାସ୍ତା ଦେଲେନି ରାଜ୍ୟ ସରକାର। ପକ୍କା ରାସ୍ତା ଯେହେତୁ ସିଙ୍ଗାରପୁର ଗ୍ରାମରେ କନ୍ୟାଶ୍ରମଟି ରହିଛି, ହେଲେ ବି ରାସ୍ତା ହୋଇପାରୁନଥିବାରୁ ଆମେ ଭୋଟ ବର୍ଜନ କରିବୁ ବୋଲି ଗାଁବାସୀ ସମସ୍ତେ ହିଁ ଏକଜୁଟ ହେଇକି କଥା ଆମେ ପକେଇଛୁ। ଯଦି ରାସ୍ତା ପକ୍କା ହେଲେ ତ ଆମେ ଭୋଟ ଦେବୁ, ନହେଲେ ଭୋଟ ବର୍ଜନ କରିବୁ। ସେମାନେ ଆମର କୌଣସି ଅଭିଯୋଗ ପୂରଣ କରିନାହାନ୍ତି, ଯଦି ଏବେ ପୁଣି ସେମାନେ ଯଦି ଆମର ଏଇ ଅଭିଯୋଗକୁ ବେଖାତିର କରନ୍ତି, ତେବେ ଆଗାମୀ ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବୁ ବୋଲି ଗ୍ରାମବାସୀଙ୍କ ସହିତ ଆମେ ମତାମତ ଗ୍ରହଣ କରିସାରିଛୁ। ସିଙ୍ଗାପୁର ଗ୍ରାମରେ ଅଧିକାଂଶ ଆଦିବାସୀ, ହରିଜନ ଓ ପଛୁଆ ବର୍ଗ ଲୋକ ବସବାସ କରନ୍ତି। ସିଙ୍ଗାପୁରଠାରେ SSD ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରହିଥିବା ବେଳେ ସେ ବିଦ୍ୟାଳୟ ସମ୍ମୁଖ ରାସ୍ତା ଅବସ୍ଥା ଶୋଚନୀୟ, ଥରେ ଦେଖୁନାହାନ୍ତି ରାସ୍ତାର ଅବସ୍ଥା? ଏ ରାସ୍ତାରେ ପ୍ରତିଦିନ ଅନେକ ଛାତ୍ରଛାତ୍ରୀ ଯିବା ଆସିବା ମଧ୍ୟ କରିଥାନ୍ତି। ଆମେ ଜଣେଇଛୁ, BDO ସାର୍ଙ୍କୁ ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, VK ପାଣ୍ଡିଆନ ସାର୍ଙ୍କୁ ବି ଜଣେଇଛୁ, କିନ୍ତୁ ତାର ପ୍ରତିକାର ଏପର୍ଯ୍ୟନ୍ତ ସୁଦ୍ଧା ହୋଇପାରିନାହିଁ। ରାସ୍ତା ଯଦି ହୁଏ ତାହେଲେ ତ ଭଲ କଥା, ନହେଲେ ଭୋଟ ବର୍ଜନ, ଆଗାମୀ ଇଲେକ୍ସନକୁ ଭୋଟ ବର୍ଜନ କରିବୁ ଆମେ। ଆବି ହେଉଛି ଆମର ଆଡ଼ି ରାସ୍ତାରୁ କନ୍ୟାଶ୍ରମ ପର୍ଯ୍ୟନ୍ତ ରାସ୍ତା ଭଲ ଭାବରେ ହେବା ଦରକାର। ପାଖାପାଖି 3 ସ୍କୁଲ ଥିବାରୁ ଛାତ୍ରଛାତ୍ରୀମାନେ ଖରାପ ରାସ୍ତାରେ ଯିବା ଆସିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ଏ ସମ୍ପର୍କରେ ମାଟିଆଗଡ଼ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ପୂର୍ବତନ ସରପଞ୍ଚ ସମେତ ଶତାଧିକ ଗ୍ରାମବାସୀଙ୍କ ଦସ୍ତଖତ ସମ୍ମିଳିତ କରି ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସେହିପରି 5T ଅଧ୍ୟକ୍ଷ ଯଶୀପୁର ଗସ୍ତରେ ଆସିଥିବା ସମୟରେ ମଧ୍ୟ ଅଭିଯୋଗ କରିଥିଲେ, ତଥାପି ଆଜି ଯାଏ ଏହି ରାସ୍ତା କାମ ହୋଇପାରିଲା ନାହିଁ। କେହି ଆସିନାହାନ୍ତି, କାର୍ଯ୍ୟାନୁଷ୍ଠାନ ତ ହେବା କଥା, ଦୂରର କଥା, କେହି ଦେଖିବା ପାଇଁ ଆସିବି ନାହାନ୍ତି। ଦାବି ଯଦି ରାସ୍ତା ଆମର ନ ହୁଏ ତାହେଲେ ଆମେ ଭୋଟ ବର୍ଜନ କରିବୁ। ଗାଁର ସବୁ ଲୋକ ଏକାଠି ବସିକି ଆମେ କଥାବାର୍ତ୍ତା ହେଇଛୁ। ତେବେ ଦେଖିବାକୁ ବାକି ରହିଲା ଏ ରାସ୍ତା କାମ କେବେ ହେବ। ମୟୂରଭଞ୍ଜ ଯଶୀପୁର କିଶୋର କୁମାର ସେଟ୍ଟିଙ୍କ ରିପୋର୍ଟ, ଅର୍ଗସ ଡିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।